ಕಾಟುಕಾವೆ ಘಾಟಿ ಠಡಾ ಕರಿ ದೇಖಿ ಓಕೆ ಥ್ಯಾಂಕ್ ಯು ವೆರಿ ಮಚ್ ଲେଖା ହେଉଛି ବିଦ୍ୟାଟୀ ମହାଧନ ବାଳକେ କର ଉପାର୍ଜନ ଏଇ ଅନାଦି ସୁରୁଜାକୁ ଦଉଛ ଗାଁ ବାଲାକୁ ଦଉଛ ମୋ ବଳକୁ ଚାକି ହେଉଛ ଗଣିତ ଇଂରାଜୀ କିଏ ପଡିବ ସେଗୁଡ଼ା ଟୁକୁରା ପଡିବ ନା ଇଂରେ ଟୁକୁରା ଭୂଗୋଳ ପଡିବି ଦେହର ଭୂଗୋଳ ପଢିବି ଭଲ ଅଛି ଜ୍ୟୋତି ମାଷ୍ଟ୍ରଣୀ ଛାତ ମାରିଥିଲେ ଭଲ ଅଛି ସେ ଛାତ୍ର ପ୍ରତିଧ୍ୱନି କା ଘଣ୍ଟ ବଣ ଜଙ୍ଗଲ ସବୁ ଆଡ଼େ ବିସ୍ଫୁରିତ ହେଇ ଉଠିଥିଲା ଅବସ୍ଥା ମୁଁ ଏମିତି କରିବି ତୁ ଗାଁ ଦାଣ୍ଡରେ ମୁହଁ ଟେକି ବାଟ ଚାଲି ପାରିବନି ଆଉ କୋଉ ଫିଲ୍ମର କହିବି ରିକଳା କଥା କହୁଛି ଶିଶୁପୁତ୍ର ସେ ଶିଶୁପୁତ୍ରକୁ ବଳି ଦେଇପାରିଲେ କୁମାର ହେଇଯିବି ଅଜର ହେଇଯିବି ସାରା ପୃଥିବୀର ରାଜ କରିବି ମୁଁ ହେ ସାବିତ୍ରୀ ସେଦିନ ବି ତୋ ପୁଅକୁ ବଳି ଦେଲା ବେଳେ ତୁ ଏମିତି ଜିଦ କରିଥିଲୁ ଆଜି ତୋ ନାତିକି ବଳି ଦେଲା ବେଳେ ସେମିତି ଜିଦ କରୁଛୁ ଆପଣମାନେ ମୋତେ ଏତେ ସମୟ ଟଲରେଟ୍ କଲେ ମୋତେ ଭଲ ପାଇଲେ ସ୍ନେହ ଦେଲେ କ'ଣ ଦେଲେ ମୁଁ ଜାଣିନି ତଥାପି